ବନ୍ଧୁଗଣ, କାଳିଜାଇରେ ସନ୍ଧ୍ୟା ଏହି ଶବ୍ଦ କାନରେ ବାଜୁ ବାଜୁ ଆମେ ଆମର ପିଲାଦିନର ସ୍ମୃତିକୁ ଚାଲିଯାଉ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏହି ପଦ୍ୟଟି ସାହିତ୍ୟ ବହିରେ ସ୍ଥାନ ପାଇଥିଲା। ପୁନର୍ବାର ସେହି ବାଲ୍ୟକାଳର ସ୍ମୃତିକୁ ଆପଣଙ୍କର ଆଗରେ ମୁଁ ପ୍ରସ୍ତୁତ କରୁଛି। କାତ ଧରି ଧୀରେ ନାଉରି ନା ଦେଇଛି ମିଲି, ଉତ୍ତର ପବନ ଆଗକୁ ଦିଏ ତଲେ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ସତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସ ରାଳି ଖେଳନ୍ତି, ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି, ଛାଇଲେ ଉଟା ବେଳ। ମାଛ ରଙ୍କା ପକ୍ଷୀ ଉଡ଼ଇ, ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ ରଖି ଜଳେ ବୁଡ଼ଇ, ମୀନ ଧରିବା ଆସେ। ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ନା, ଅକାତ ପାଣି ସେ ଗଣ୍ଡରେ କାଳିଜାଇ ତା ନାଁ। କାତ ରଖି ନାବେ ନାଉରି, ନୀଲା ଆହୁଲା କରେ, ମା କାଳିଜାଇ ସୁମରି, ମଙ୍ଗ ସଳଖି ଧରେ। ନୀଳ ଉର୍ମି ମାଳା ଉଠଇ, ବହେ ପବନ ଖର, ଛିଟିକି ପଡ଼ଇ ନାରେ, ପାଣି ଥରକୁ ଥର। ନା ପାଶେ ଖେଳେ ମଗର, ବୁଢ଼ୀ ଛଟକେ ଉଠେ, ଖେଳେ ଶିଶୁମାର ସାଙ୍କୁଚ, ପୁଣି ଲାଙ୍ଗୁଡ଼ ପିଟେ। ପାରି ହୋଇ ଗଣ୍ଡ ବିଷମ, ନା ଲାଗିଲା କୂଳେ, ସୁଷମା ନିରେଖି ଉଠିଲେ, ଶ୍ୟାମ ଶୈଳ ଚୂଳେ। ବୁଡ଼ି ଯାଉଥିଲେ ସବିତା, ଦୂର ଭାଲେରି ଶିଖେ, ଉଡ଼ି ଯାଉଥିଲେ ବିହଙ୍ଗେ, ସୁଖେ ଜଟିଆ ମୁଖେ। ଅସ୍ତଗାମୀର ବିକିରଣ ପଡ଼ି ଚିଲିକା ଜଳେ, ଦିଶଇ ପ୍ରବାଳ ବରଣ, ଶୋଭା ବଚନ ବଳେ। ଚଢ଼େଇ ଗୁହାର ଚୂଡ଼ାକୁ ଚାହିଁ ଉଡ଼ଇ ହେରା, ଲୋହିତ ଧବଳ ପକ୍ଷରେ କେଡ଼େ ଦିଶୋଇ ତୋରା। ଭାଲେରି ପାହାଡ଼ ଉଢ଼ାଳେ, ଲୁଚି ଗଲେଣି ରବି, ପଶ୍ଚିମ ଆକାଶେ ଝଟକେ, ପୀତ ଲୋହିତ ଛବି। ଦିଶେ ପାରି କୁଦ ମାଲୁଦ,
दूरु छाया पराए संध्या तारा नबी हीरक सम की शोभा पाए देखुची चिलिका सपने तोर अतीत सिरी मुहाणु तोहर बोईत जेबे थिब बाहारी सिंधु पारे जाई ओडिया पुए करिबे पार आनिथिबे बही देशकु धन रत्न अपार पुणी ए मुहाण पासे की गड़ा हेब बंदर विपणी माळारे बिजन बेला हेब मुखर तो जड़े सरते भासंती जथा मराळ पंती भासिबे कि सिंधु सलिले कह पोत पंकती विदेश बेपारु आनिबे देशे नाना विभव फेरिब कि शोभामयी ग तोर लुप्त गौरव ଆପଣଙ୍କର ଅତୀତ ସ୍ମୃତିକୁ ପୁନର୍ବାର ଆପଣଙ୍କ ପାଖକୁ ଫେରାଇବାରେ ମୋର ଏଇ ଛୋଟ ପ୍ରୟାସ ଥିଲା। ଯଦି ଆପଣଙ୍କୁ ଏହା ଭଲ ଲାଗିଲା ତାହେଲେ ତଳେ କମେଣ୍ଟ କରି ମୋତେ ନିଶ୍ଚୟ ଏହା ଜଣାଇବେ ଆଉ ଏହା ମଧ୍ୟ ଜଣାଇବେ ଯେ ଆପଣ ଆଉ କେଉଁ ଗୀତ ଆପଣଙ୍କ ବାଲ୍ୟକାଳର ପୁସ୍ତକରୁ ଶୁଣିବାକୁ ଚାହାନ୍ତି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।